ଆଜି ଖୋଲିଲା ହୀରାକୁ ଜଳଭଣ୍ଡାର ଗେଟ୍। ଦିନ 11ଟାରେ ହୀରାକୁ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି। ଏନେଇ ତଳମୁଣ୍ଡର 12 ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସତର୍କ ସୂଚନା ଜାରି କରାଯାଇଛି। ତେବେ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, ଫଳରେ ନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏନେଇ ଲିଖିତ ଭାବେ ଅବଗତ କରିଛନ୍ତି ହୀରାକୁ ଡ୍ୟାମ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତି ନନ୍ଦ। ଜ୍ୟୋତି, ପ୍ରଥମ ଥର ପାଇଁ ଚଳିତ ବର୍ଷ ଯଦି ଦେଖିବା ବନ୍ୟା ଜଳ ନିଷ୍କାସିତ କରାଯାଇଛି, ହୀରାକୁଦ ଗେଟ୍ ଖୋଲାଯାଇଛି, ଏବେ ଯାହା ସୂଚନା ରହିଛି 2ଟି ଗେଟ୍ ଖୋଲାଯାଇଛି ନା ଅଧିକ ଗେଟ୍ ଖୋଲାଯାଇଛି, ଅପଡେଟ୍ କ'ଣ ରହିଛି ଜ୍ୟୋତି? ଜ୍ୟୋତିଙ୍କ ସହିତ ଆମ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଯାହା ସୂଚନା ଆସି ପହଞ୍ଚୁଛି କି ହୀରାକୁଦର 2ଟି ଗେଟ୍ ଖୋଲାଯାଇଛି ଏବଂ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି, ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ, ଏ ନେଇ ମଧ୍ୟ ସୂଚନା ଦିଆଯାଇଛି। ଜଳଭଣ୍ଡାର ଖୋଲାଯାଇଛି, 2ଟି ଗେଟ୍ ଖୋଲାଯାଇଥିବା ଯାହା ସୂଚନା ରହିଛି। ପ୍ରଥମ ବନ୍ୟା ଜଳ ନିଷ୍କାସିତ ହୋଇଛି, ତେଣୁ ତଳମୁଣ୍ଡ ଲୋକଙ୍କୁ ମଧ୍ୟ ବେଶ ଆଲର୍ଟ କରାଯାଇଥିଲା। ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ତଳମୁଣ୍ଡରେ ରହୁଥିବା ଲୋକମାନେ ଯେଭଳି ଭାବରେ ହଇରାଣ ହରକତ ନ ହୁଅନ୍ତି ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତେଣୁ ଇଏ ହେଉଛି ପ୍ରଥମ ବନ୍ୟା ଜଳ। ଡ୍ୟାମ୍ରେ ଜଳସ୍ତର ଯେହେତୁ ବଢ଼ୁଛି ସେଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା ଯାହା ସୂଚନା ରହିଛି, ଏବଂ ଯାହା ପୂର୍ବ ନିର୍ଦ୍ଧାରିତ ରହିଥିଲା ଦିନ 11ଟାରେ ହୀରାକୁଦର ଜଳଭଣ୍ଡାର ଗେଟ୍ ଖୋଲାଯିବ, ସେହି ସୂଚନା ମୁତାବକ ଆଜି 2ଟି ଗେଟ୍ ଖୋଲାଯାଇଥିବା ଯାହା ସୂଚନା ରହିଛି।